ଶୀତୁଆ ରାତିରେ ସୁଯୋଗ ନେଉଛନ୍ତି ଚୋର। ଗୋଟିଏ ରାତିରୁ 8 ଗୋଟି ମନ୍ଦିରରୁ ଚୋରି, ତା ସହିତ ଏକ ଜଣ ଘରକୁ କଳାକନା ବୁଲାଇଛନ୍ତି ଲୁଟେରା। ଆମେ ବର୍ତ୍ତମାନ ଅଛୁ ଗେଲଟୁଆ ଶାସନରେ। ପ୍ରଥମେ ଆମେ ଯାଇଥିଲୁ ବଗମରା ଉକାଳରେ। ସେଠି 2ଟି ହନୁମାନ ମନ୍ଦିର, ଗୋଟେ ଚଣ୍ଡୀ ମନ୍ଦିର ଓ ଯାହା ମଙ୍ଗଳା ମନ୍ଦିର ମଧ୍ୟ ଚୋରି ହେଇଛି। ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି ହେଇଛି, ସୁନା ଅଳଙ୍କାର ଚୋରି ହେଇଛି, ଦାନବାକ୍ସ ମଧ୍ୟ ଚୋରି ହେଇଛି। ଗେଲଟିଆରେ ସେହିପରି ଏକ ହନୁମାନ ମନ୍ଦିରରୁ ମଧ୍ୟ ଦାନବାକ୍ସ ସହ ହନୁମାନଙ୍କର ଚିତା ଆଉ ଅଳଙ୍କାର, ଠାକୁରଙ୍କର ହାର ଓ ଲକ୍ଷାଧିକ ଟଙ୍କାର ଦାନବାକ୍ସ ଚୋରି ହେଇଛି। ଶୀତ ଦିନର ସୁଯୋଗ ନେଇଛନ୍ତି ଚୋର। ଗ୍ରିଲ୍ ଭାଙ୍ଗି 8 ଗୋଟି ମନ୍ଦିରରୁ ଲୁଟିଛନ୍ତି ଲୁଟେରା। ୟା ଆଗରୁ ମଧ୍ୟ ପୂର୍ବରୁ ଆମର ଆଲୋଚନା କରୁଥିଲୁ, କିଛି ଭକ୍ତଙ୍କ ସହିତ ବା ତାଙ୍କ ସ୍ଥାନୀୟ ଲୋକ ସହିତ ଆଲୋଚନା କରିଥିଲୁ। ୟା ଆଗରୁ ମଧ୍ୟ 3 ଥର 4 ଥର ଲେଖା ଚୋରି ହେଇଛି। ସେମାନେ ମଧ୍ୟ ଗୋଚର କରିଛନ୍ତି ଥାନାକୁ ବା ଏତଲା ମଧ୍ୟ ଦେଇଛନ୍ତି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ଶୁଣୁନି। ଏପର୍ଯ୍ୟନ୍ତ କୌଣସି ଜିନିଷଟି ମିଳିନାହିଁ। ଆଜି ପୁଣି 8 ଗୋଟି ମନ୍ଦିରରୁ ଚୋରି। ଆସନ୍ତୁ ପଚାରିବା ଲୋକଙ୍କର ମତ ନେବା, କ'ଣ ହେଇଛି କଥା, କେଉଁ କେଉଁ ମନ୍ଦିର ଚୋରି ହେଇଛି, କ'ଣ କହିବେ ସେମାନେ। ମୁଁ ରଞ୍ଜନ କୁମାର ସାହୁ, 1 ନମ୍ବର ୱାର୍ଡ଼ କାଉନସିଲରଙ୍କ ପ୍ରତିନିଧି। ଦେଖନ୍ତୁ, ନିଶ୍ଚିତ ଭାବେ ଗୋଟେ ଦୁଃଖଦ ଘଟଣା। 2 ମାସ 3 ମାସ ପୂର୍ବରୁ ଆମର ବିଦ୍ୟାଙ୍କର ମଙ୍ଗଳା ମନ୍ଦିର ଚୋରି ହେଇଥିଲା। ତାର ବି ଆମେ ଫୁଟେଜ୍ ବି ଦେଇଥିଲୁ, କିନ୍ତୁ କିଛି ଆକ୍ସନ୍ ଆଜି ପର୍ଯ୍ୟନ୍ତ ହେଲାନି। ଆମେ ବାରମ୍ବାର ଦାବି କରି ଆସୁଛୁ ପୁଲିସ ପ୍ରଶାସନ ପାଖରେ କି ଆମର ବରାଳ ପୋଖରୀ ପାଇଁ ରାତିରେ ପେଟ୍ରୋଲିଂ ପାଇଁ 2ଟି ହୋମଗାର୍ଡ଼ ଦିଆଯାଉ, କିନ୍ତୁ ଆଜି ଯାଏଁ କିଛି ଫଳପ୍ରଦ ହେଲାନି। ଆପଣ ତ ଦେଖୁଛନ୍ତି, କାଲି ଗୋଟିଏ ରାତିର ଗୋଟେ ଘରର ତାର କିଛି ନାହିଁ, ସବୁ ଚୋରି କରି ନେଇଯାଇଛନ୍ତି। ଏଠି ଉକାଳରେ ଚଣ୍ଡୀ ମନ୍ଦିର, ହନୁମାନ ମନ୍ଦିର, ଏଠି ମଙ୍ଗଳାଙ୍କ ମନ୍ଦିରରେ କିଛି ନାହିଁ। ଏହା ସୁନା ରୂପା ଥିଲା, ବାସନକୁସନ ସବୁ ଅଲରେଡ଼ି ନେଇଯାଇଛନ୍ତି। ଆମେ ପୁଲିସ ପ୍ରଶାସନ ପାଖରେ ଏତିକି ଇଏ କରୁଛୁ, ଯେଉଁ ଚୋରଙ୍କୁ ଧରିକି ଉଚିତ ଦଣ୍ଡ ଦିଅନ୍ତୁ। ଏବଂ ଆମର ପେଟ୍ରୋଲିଂ ପାଇଁ ରାତିରେ ପେଟ୍ରୋଲ, ଯେହେତୁ ଆମର ଭଦ୍ରକ ଟାଉନ ଥାନା ଅଣ୍ଡର 1 ନମ୍ବର 2 ନମ୍ବର 3 ନମ୍ବର ୱାର୍ଡ଼ ଯାଉଛି, ଆମର ରେଲୱେ ଗେଟ୍ ଭାରି ପ୍ରୋବ୍ଲେମ୍ କରୁଛି। ତେଣୁକରି ଆମ ନାଇଟ୍ ପେଟ୍ରୋଲିଂ ପାଇଁ 2 ଜଣ ଷ୍ଟାଫ୍ ରାତିରେ ଦିଅନ୍ତୁ, କି 3ଟା ୱାର୍ଡ଼ ପେଟ୍ରୋଲିଂ କିଛି ହେଇପାରିବ। ଏଥିପ୍ରତି ଧ୍ୟାନ ଦିଅନ୍ତୁ ଏବଂ ଚୋରଙ୍କୁ କେମିତି ଧରିକି ତାଙ୍କୁ ଉଚିତ ଦଣ୍ଡ ଦେଲେ ଗ୍ରାମବାସୀ ଖୁସି ହେବେ। ଗାଁବାସୀ ବର୍ତ୍ତମାନ ଭାରି ବିପଦରେ, ସମସ୍ତଙ୍କ ମନରେ ଭୟ। ଗୋଟେ ଚୋରି ବାରମ୍ବାର ହେଉଛି, ସମସ୍ତେ ଭୟଭୀତ ଅଛନ୍ତି। ଏଥିପ୍ରତି ପୋଲିସ ପ୍ରଶାସନ ଟିକେ ଧ୍ୟାନ ଦେବାକୁ ଆମେ ଅନୁରୋଧ କରୁଛୁ। ମୋହନ ସମ୍ବାରୀ। କେତେବେଳେ ମନ୍ଦିର ଚୋରି ହେଲା ଆମେ ତ କହିପାରିବୁନି। ରାତି 1-2ଟା ଭିତରେ ଚୋରି ହେଇଛି। ମନ୍ଦିରର ହନୁମାନଙ୍କର ମୁକୁଟ ନେଇଯାଇଛି। ଲକ୍ଷାଧିକ ଟଙ୍କାର ଜିନିଷପତ୍ର ତାକୁ ନେଇଯାଇଛି। ହନୁମାନ ମନ୍ଦିର ଆଉ ଚଣ୍ଡୀ ମନ୍ଦିର। ଚଣ୍ଡୀ ମନ୍ଦିର ତାଙ୍କ ମୁକୁଟ ଫୁଟ, ତାଙ୍କ ସୁନା ଜିନିଷ ସବୁ ଯାଇଛି। ଅନୁମାନ 1.5 ଲକ୍ଷ 2 ଲକ୍ଷ ଭଳିଆ ଟଙ୍କାର ହେବ ଜିନିଷ ଯାଇଛି। ମୁଁ ସେ ସୁଧାକର ବାରିକ ଭଟିଆ, ଘର 1 ନମ୍ବର ୱାର୍ଡ଼। ଆମର ମା ମଙ୍ଗଳାଙ୍କ ମନ୍ଦିର ସନ୍ଧ୍ୟାବେଳେ ବି ଲୋକ ଯିବା ଆସିବା ଚାଲେ। ରାତି 12ଟା ପର୍ଯ୍ୟନ୍ତ ଆମର ସବୁ ଠିକ୍ ଥିଲା। ରାତି 2ଟା ଭିତରେ ଏସବୁ କାରବାର ହେଇଛି, ଯେଉଁଟାକି ବର୍ତ୍ତମାନ ଅଧିକା ଆମର ରୂପାର ମୁକୁଟ, ସୁନାର ସିନ୍ଥି, ସୁନାର କାନଫୁଲ ଆଉ ନାକଫୁଲ ସୁନାରେ, ଆଉ ରୂପାର ତାର ହେଉଛି ବେକର ଅଳଙ୍କାର, ଏସବୁ ଲୁଟି ନେଇଛନ୍ତି। ଆଉ ତାଙ୍କର ଯେଉଁ ଠାକୁରାଣୀଙ୍କର ବେଲା ବାସନ ଭଲ ମନ୍ଦ ସବୁ ଚାଲିଯାଇଛି, ଘଣ୍ଟା ଚାଲିଯାଇଛି, ସବୁ ଚାଲିଯାଇଛି। ଆଉ ଅନୁମାନିକ 50-60 ହଜାର ଭଳିଆ ଲୋକଙ୍କ ନା ଆମର ଜିନିଷ ସବୁ ଯାଇଛି। ଉମାନନ୍ଦ ପଣ୍ଡା, ବଗମରା ଶାସନ। ଆମର ମାଧବ ମନ୍ଦିର ଚୋରି ହେଇଛି, 2 ଥର ଚୋରି ହେଲାଣି। କାଲି ଚୋରି ହେଇଛି। ଶିବଙ୍କର ମୁକୁଟ ଚୋରି ହେଇଛି, ଏଇ ଯେଉଁ ବେଲପତ୍ରୀ ମୁକୁଟ, ଆଉ ପାର୍ବତୀଙ୍କ ହାର, ରକେଟ, ଆଉ ଶିବଙ୍କର ଗୋଟେ ନାଗ, ରୂପା ନାଗ ଏଇଭଳିଆ, ଆଉ ହାତ ଘଣ୍ଟି, ଆଉ ଗୋଟେ ପିଟା ଘଣ୍ଟି, ଏଇଭଳିଆ ଚୋରି ହେଇଛି। ଆଉ କୁଠ ବାକ୍ସ ଭାଙ୍ଗି ନେଇଯାଇଛନ୍ତି। କୁଠ ବାକ୍ସର 3000 ରକମର ଟଙ୍କା ଥିଲା। ରୂପା ଜିନିଷ 7-8 ହଜାର ଖଣ୍ଡ। 2 ଥର ଚୋରି ହେଇଛି, ଏଇଥର ନବେ 3 ଥର। ଏଇ ଚାବି ସକାଳୁ ଆସିକି ଯେଉଁ ଆମର ସାନ ଭାଇ ଯେଉଁ ପୂଜା କରେ, ସେ ଆସି ଖୋଲିଲା ବେଳକୁ ଚାବି ବି ନୂଆ ପଡ଼ିଛି। 2ଟା 800 ଟଙ୍କା ଲେଖା ଚାବି 2ଟା ଆସିକି ପଡ଼ିଛି। ଆଉ ଖୋଲିଲା ବେଳକୁ ଦେଖିଲା ବେଳକୁ ଚାବି ଭଙ୍ଗା ହେଇଛି। ଆଉ ରବୀନ୍ଦ୍ର ଉପାଧ୍ୟାୟ,
बगमरा शासन आमर सका आम जानिलु आमर जो महादेव मंदिर शासन भितर चोरी है सो खबर पाइलु तापर आमर एटू 1 किलोमीटर आम घर तापर आम आसिक आम मंदिर देखला बेलू ताड़ी देइचंती दीटा नाके माने मेन गेट आ मंदिर भीतर गेट दीटा नाके तड़ा होती ठाकुरंकर गोटे मुकुट थिला जार दाम पाखापाखि 10 ରୁ 12 हज़ार टंका एवं तार 5टा सुना चिता ताकू भी नहीं जाइछंती आ तार हुंडी बाक्सर जहाँ पैसा थिला आम तो गणी नाऊ जहाँ ता भितर थी ताकू भी सब नहीं जाइछंती आमर कहबार कथा जे बारंबार एठी चोरी होउची चोरी आज नुह मु देखुछु 2 मास भितर बोधे 2 ରୁ 3 थर 4 थर चोरी हेलानी किंतु जिला प्रशासन टिके चिंता करिया दरकार जे मात्र 4-5 किलोमीटर आमर रूराल थाना आम घर पाखरु से माने बारंबार चोरी होउछ हेले मध्य से माने दिने भी चिंता करना जे हाँ चोर को धरिया पई को प्रणाली धरिवे केमिति धरिवे से बाबदर आमे भी आज थानार अभियोग करिचु से माने भी मते कहिचन जे हाँ आमे जीवु इनक्वारी करिमु आपण जानतु एबे आसिलु फोर्स आसी नांती से कहले जे आमर गोटे एक्सीडेंट होईची गेलपुर आमे सेठी हेकी जीवु प्रशासन कहया पई चाहूचु जे से टिके या ऊपर तदंत करंतु एवं हजि जाइतिबा जिनसटा आमे केमिति फेरी पाइबु ठाकुरंकर सेटा टिके ठाकुरंकर दृष्टि रखंतु जिला प्रशासन और पुलिस प्रशासन को निहाती सेटा आवश्यकता अछि जेतु ठाकुरंक जिनस केमिति तांकर सुरक्षित हबो आउ से पई आमे चाहूचु पद्मलोचन पाड़ी चोरी तो आम सका पूजा करते आसी देखला चाबी भंगा आउ हनुमान मंदिर मुकुट ना कि पैसा ना लक्ष लक्ष टଙ୍କା थिला ताकू ना सुना गहना आउ जो थिला मुकुट से रूपार सी ताकू किछि ना ये 2-3 थर मंदिर चोरी है भी से अन्य गाँव मंदिर चोरी ये जी पाखापाखि मंदिर सब 7-8टा मंदिर चोरी है 2-3 थर चोरी है थे नुहे आ शीत दिन किए रात शोई पड़ी आ लक्ष्य मंदिर किए जगिव रात किसी पुलिस प्रशासन जदि किसी रात जो पेट्रोलिंग करते टे भल हाँ चोर टे सुविधा हाँ जो मंदिर फंदिर चोरी होती आते चोरी हाँ ना आज एतला दिखाई एटी एवं चोरी होती आगुरी भी अन्य मंदिर चोरी एतला देते थानार आउ ना कौन कार्य नौना आउ ये बारंबार चोरी होती आउ कौन एठी लोक सुरक्षित रहिबे।